नमस्कार आपणमानंकु हमर स्वतंत्र कार्यक्रम आम सहर आम खबर को स्वागत करुछे मु दीप्ति आम सहर आम खबर आज जीवा बालुका विज्ञापित अंचल परिषद खोर्धा जिल्लार चिलिका मत्स्य वाणिज्य और पर्यटन सहर कहिले बालुका को बुझाए बालुका एनएससी 1982 मसीहारे चिलिका निर्वाचन मंडल 6 राजस्व ग्राम बालुका सामंतरापुर गुंडुरुपुर कुलाकंडे नुआ गाँ रामपुर और सरलापदर को नहीं गठित होता सहर मोट क्षेत्रफल 6.12 स्क्वायर किलोमीटर दिनकु दिन बढ़ुची सहर जनसंख्या से ही तुलन में बढ़ी सहर आवश्यकता हेले आवश्यकता अनुसार बदली पारिनी सहर रूपरेख बालुका विज्ञापित अंचल परिषद विगत दिन मानक विकास पथरे केते अग्रसर हो कौन सब समस्या रही परखी कलिंग टीवी आम सहर आम खबर क्यमेरा टीम मराल मालिनी नीलांबु चिलिका आउ से चिलिका तटदेश रही बालुगा विज्ञापित अंचल आउ दिन थिला एठारु बणिज पई देश विदेश दाउथिले साधव माने तार आज पर्यंत इतिहास मुखसाखी भाव में रही कलिजुगेश्वर पहाड़ ठार आरंभ कर बोईती हुड़ा गोपीनाथपुर बालुगार आउ से ऐतिह्य को गान कर आज चिलिका को आसती हजार हजार पर्यटक पूर्व कालरे विस्तीर्ण बालीपड़िया गढ़ी उठिथिला बालुगा सहर कालक्रमे अपभ्रंश हुई बालुगा होइछि पूर्व कालरे बालुगाँरु चिलिका बाट दे साधव पुओ माने जाभा बोर्नियो सुमात्रा मालदीप आदि द्वीपपुंज को वाणिज्य पई जाउथिले तार प्रतीक स्वरूप दीप मुंडिया कळी जुगेश्वर पहाड़ अतीतरे दिवारात्र पहाड़ उपर एक विराटकाय दीप जळुथला जहां बतीघर सदृश कार्य करथला साधव पुओ माने सेही दीप को लक्ष्य करी बालुगा गोपीनाथपुर स्थित बोईती हुड़ारे बोईत लगाउथिले से ऐतिहासिक मुकसाखी आज मध्य चिलिका कूल में दंडायमान दीप मुंडिया कळी जुगेश्वर पहाड़ और गोपीनाथपुर स्थित बोईती हुड़ा मु जहां सुनी किंवदंती अनुसार मस्तबड़ बाली प्रांतर थिला ए बाली पड़ियारु प्रथमे बोधे बाली गाँ हेइथिला एवं बाली गाँरु अपभ्रंश होइकि बालुगाँ हेइछि बालुगाँर प्रसिद्धि विभिन्न पहाड़ पर्वत देवदेवी एवं पुराणा ऐतिह्य को नहींकरी खूब सौंदर्यमय बालुगाँ आकर्षण नीलांगी चिलिका ह्रद तार परिपार्श्वर पहाड़ पर्वत उत्तर पूर्वरे दीपमुंडिया जहाँ को वर्तमान कळी जुगेश्वर बोली कहते से कळी जुगेश्वर पहाड़ ऐतिह्य खोर्धा जिलार चिलिका निर्वाचन मंडल अंतर्गत चिलिका मत्स्य वाणिज्य और पर्यटन सहर बालुगा विज्ञापित अंचल परिषद 2011 जनगणना अनुसार बालुगा विज्ञापित अंचल परिषद जनसंख्या थिला 17635 पुरुषों संख्या 9127 महिलाओं संख्या 8496 एवं तृतीय लिंग संख्या 14 सहर मध्य 8 बस्ती रही मोट 4620 जन लोक बस्ती रुचार आखपाख जनसंख्या को मिसाइले वर्तमान बालुगाँर जनसंख्या पखापाखि 80,000 हेब बालुगाँर इतिहास कहले समस्ते बुझे चिलिका को नहीं दिन थिला एठारु साधव पुओ माने वाणिज्य करबापाई ए चिलिका मध्य दे जाउथिले देश विदेश आउ से वाणिज्य नहीं किंतु एठारे चिलिकार पर्यटन स्थली माँ कालीजाई भगवती एवं नारायणी तत्सहित चिलिका भितर नलबण को पर्यटन मान आकृष्ट हो बालुगाँ को आसती सर्वधर्म समन्वय सहर बालुगाँ भाईचारा और सद्भावना को नहीं अतीतर गारिमा नौवाणिज्य प्रतीक चिलिका बोईत बंदाण उत्सव नियमित पालित होता सहित विभिन्न संप्रदायर भिन्न भिन्न पूजा उत्सव अनुष्ठित होता चिलिका पर्यटन मानचित्र रे बालुगा एक स्वतंत्र स्थान अधिकार करिछे कारण चिलिकार पक्षी अभयारण्य नलबण माँ कालीजाई
ବାଣପୁର ଭଗବତୀ ଓ ନାରାୟଣୀ ପୀଠକୁ ଯିବା ପାଇଁ ହେଲେ ରେଳପଥ କିମ୍ବା ସଡ଼କ ପଥରେ ଆସିଲେ ବାଲୁଗାଁରେ ହିଁ ଓହ୍ଲାଇବାକୁ ପଡ଼େ। ତା ସହିତ ବାଲୁଗାଁଠାରୁ ଅନତି ଦୂରରେ ଅବସ୍ଥିତ ଭାରତୀୟ ନୌସେନା ତାଲିମ ଶିବିର। ପ୍ରତିଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। ଯେଉଁ ପର୍ଯ୍ୟଟକ ଆସନ୍ତି ସେମାନେ ବାଲୁଗାଁ କଙ୍କଡ଼ା ଓ ଚିଲିକା ମାଛ କିଣିବାକୁ ଭୁଲନ୍ତି ନାହିଁ। ପରିଷଦ ବାସିନ୍ଦାଙ୍କ ଚାଲିଚଳନୀରେ ପରିବର୍ତ୍ତନ ଘଟିଛି, ହେଲେ ବଦଳି ପାରିନାହିଁ ଭିତ୍ତିଭୂମି। ବାଲୁଗାଁ ସହର 1982 ମସିହାରେ ମାନ୍ୟତା ପାଇଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦ। 6 ରାଜସ୍ୱ ଗ୍ରାମକୁ ନେଇ 11 ୱାର୍ଡରେ ପରିଚାଳିତ ହେଉଛି ସମ୍ପୂର୍ଣ୍ଣ ବିଜ୍ଞାପିତ ଅଞ୍ଚଳ। ବାଲୁଗାଁର କ'ଣ ବିକାଶ ହୋଇଛି ଆଉ କ'ଣ ରହିଛି ସମସ୍ୟା, ଆଉ ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯିବା ଆଜିର ବାଲୁଗାଁ ଜନତା ଏବଂ ନେତାଙ୍କ ପାଖକୁ। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜିକୁ 35 ବର୍ଷ ହେଲା ଗଠିତ ହୋଇଥିଲେ ମଧ୍ୟ ରାସ୍ତାଘାଟ ବିଜୁଳିକୁ ଛାଡ଼ିଦେଲେ ଆଉ ବିଶେଷ ବିକାଶ ପରିଲକ୍ଷିତ ହୁଏ ନାହିଁ। ଶିକ୍ଷିତ ଲୋକମାନଙ୍କ ପାଇଁ ପାଠାଗାର, ବୟୋଜ୍ୟେଷ୍ଠ କିମ୍ବା ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ପାର୍କଟିଏ ନାହିଁ। ପର୍ଯ୍ୟଟନ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିଲେ ସୁଦ୍ଧା ଏଯାବତ୍ ଆଖିଦୃଶିଆ ବିକାଶ ହୋଇନି। ଏତେ ସୁବିଧା ଥାଇ, ଏତେ ଯାତାୟାତ, ଏତେ ଆତଜାତ ଗମନାଗମନ, ଏବେ ଏତେ ସୁନ୍ଦର ପରିବେଶର ସୁବିଧା ଥାଇ ମଧ୍ୟ ଚିଲିକା ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇପାରିଲା ନାହିଁ। ବଜାରରେ ବି ଗୋଟେ ରିଡ଼ିଂ ରୁମ୍ ନାହିଁ, ବୟସ୍କ ଲୋକମାନେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଲୋକ ଆନନ୍ଦ କରିବା ପାଇଁ କି ବସି କିଛି ଖବର ପାଇବା ପାଇଁ ତାର ବି କିଛି ସୁବିଧା ନାହିଁ। ତତ୍ସହିତ ଏ ଅଞ୍ଚଳର ଯୁବପିଢ଼ି ଜନମାନସ ଏମାନଙ୍କର ଗୋଟେ ଚିତ୍ତ ବିନୋଦନ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଗୋଟେ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ଧରିକି ବି ଛୋଟ ପିଲାଙ୍କ ପାଇଁ ଗୋଟେ ଚିଲ୍ଡ୍ରେନ୍ ପାର୍କ ନାହିଁ, ବଡ଼ମାନଙ୍କ ପାଇଁ ପାର୍କ ନାହିଁ। ବାଲୁଗାଁରେ NAC ଶିକ୍ଷାର ଆବଶ୍ୟକତା ରହିଛି ଏବଂ ଏଠାରେ ବହୁତ ବହୁତ ଶିକ୍ଷାବିତମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି। ଡେଭଲପମେଣ୍ଟ ପାଇଁ ଭିତ୍ତିଭୂମି, ତାର ଲାଇବ୍ରେରୀ, ବିଶେଷତଃ ଲାଇବ୍ରେରୀ। ବାଲୁଗାଁ ସହରର ଟ୍ରାଫିକ୍ ସମସ୍ୟା ଏକ ନିୟମିତ ଘଟଣା, ତା ସହ ସ୍ୱାସ୍ଥ୍ୟ ସମସ୍ୟା ଆଉ ଏକ ପ୍ରମୁଖ ସମସ୍ୟା। ମେଡିକାଲରେ ପ୍ରତିଦିନ ରୋଗୀ ସେବା ନେଇ ଅଧିକାଂଶ ସମୟରେ ହୋହାଲ୍ଲା ହୋଇଥାଏ। ସହର ମଧ୍ୟରେ ଗାଡ଼ି ପାର୍କିଂ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଫଳରେ ବଜାରରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ବାହାରୁ ଆସୁଥିବା ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସହରରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଛି, ଏଥିପାଇଁ ସାଳିଆ ନଦୀରୁ ପାଣି ବାଲୁଗାଁକୁ ଯୋଗାଇ ଦେବା ପାଇଁ କାର୍ଯ୍ୟ ଚାଲିଛି, ହେଲେ କେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସହରବାସୀ। ବାଲୁଗାଁ ମେଡିକାଲ ହେଉଛି CH2, କିନ୍ତୁ CH2 ହେଲେ ବି CH4 ବି ଲୋକ ଏଠି କାର୍ଯ୍ୟକର୍ତ୍ତା କେହି ନାହାନ୍ତି, ତେଣୁକରି ଏଠି ମାନେ ଏଠି ପଞ୍ଚାୟତ ବି ଏହା ଉପରେ ଆଖପାଖ ପଞ୍ଚାୟତ ବି ବହୁତ ନିର୍ଭର କରୁଛି ବାଲୁଗାଁ ମେଡିକାଲ ଉପରେ, ତେଣୁ ଆମକୁ ସେ ଭଳିଆ କୌଣସି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଏଠି ମାନେ ସୁବିଧା ସୁଯୋଗ ମିଳୁନାହିଁ ମେଡିକାଲ ତରଫରୁ। ରାସ୍ତାଘାଟର ବି ସମସ୍ୟା ରହିଛି, ବିଜୁଳି ସମସ୍ୟା ବି ରହିଛି, ତ ଆମେ ଚାହୁଁଛୁ ବର୍ତ୍ତମାନ ଆମର ଗୋଟେ ଷ୍ଟାଡିୟମର ଆବଶ୍ୟକ ରହିଛି, ଶିକ୍ଷା, ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବେ, ସ୍ୱାସ୍ଥ୍ୟ କେନ୍ଦ୍ର ବହୁତ ବଡ଼ ସମସ୍ୟା ଅଛି। ଗାଡ଼ି ମଟର ନେବା ସମୟରେ ଅନେକ ଦୁର୍ଘଟଣା ଘଟୁଛି, ଏଥିପ୍ରତି କାହାର କୌଣସି ସଚେତନତା ନାହିଁ, ତେଣୁ ଗାଈ ଗୋରୁମାନଙ୍କୁ ଆମେ ଘରେ ରଖିବା ପାଇଁ ଆମେ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ଏଠି ଅସୁବିଧା ଭୋଗ କରୁଛନ୍ତି ଗାଡ଼ି ମଟର ନେଇକି ଯିବା ସମୟରେ। ବାଲୁଗାଁ ସହରରେ ଉନ୍ନତ ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ଫଳରେ ଅଳ୍ପ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ସବୁଠାରୁ ବଡ଼ କଥା ହେଲା ମହାନାଳର ପୁନରୁଦ୍ଧାର। ଦିନକୁ ଦିନ ମହାନାଳ ସଙ୍କୁଚିତ ହେଉଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଆନ୍ତରିକତା ଦେଖାଉନି ବିଭାଗ। ସହରରୁ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇନି, କେବଳ ଦିନ ପରେ ଦିନ ଗଡ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ। ସେହିଭଳି ସହରରେ କୁଢ଼କୁଢ଼ ଆବର୍ଜନା ଏକ ପ୍ରକାର ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। କାଉନସିଲ ଭଙ୍ଗ ହେବା ପରେ ସହରରୁ ଠିକ୍ରେ ମଇଳା ଉଠୁନଥିବା ଅଭିଯୋଗ ହୋଇଛି। ବାଲୁଗାଁର ମୁଖ୍ୟତଃ ହେଲା ସମସ୍ୟା ହେଲା ଡ୍ରେନେଜ୍ ସମସ୍ୟା। ବର୍ତ୍ତମାନ ଟିକିଏ ପାଣି ହେଲା ମାନେ ପ୍ରଥମତଃ ଆମର ଏଇ ଗୁଣ୍ଡୁରପୁର, ସାମନ୍ତରାପୁର ଗୁଣ୍ଡୁରପୁର, ଇଏ ଗୋଟେ ବିଶୁଆଳ ସାହି, ରାମପୁର, କୁଲାଗୁଣ୍ଡେଇ, ନୂଆଗାଁ, ଆଉ ମୁଖ୍ୟତଃ ଅଶୋକନଗର ପୁରା ସମ୍ପୂର୍ଣ୍ଣ ପାଣି ଘେରରେ ରହୁଛି। କାରଣ ସବୁ ଆମକୁ ଦେଲା, ଭାତ ଦେଲା, ତୁଣ ଦେଲା, ନୁଗୁଆ ଦେଲା, ସବୁ ଦେଲା, ଆଉ ଇଏ ମଛା ହେଉଛି ପାଣିରେ ଜମିକିରି ରହୁଛି, ମଛା ହେଉଛି, ଆମେ ତ ଟିକେ ଆଶ୍ରୟ ନେଇ ବସି ପାଇଲୁନୁ। ସରକାର ସବୁ କରିକିରି ଆମକୁ ମଛାଟାଙ୍କୁ ସାର କଲବଲ କରି ମାରୁଛି। ଆମର ବର୍ଷା ବର୍ଷା ହେଲେ ପାଣି ଯାଉନି ରୋଡ଼ରେ, ପାଣି ଫୁଲ୍ ହୋଇଯାଉଛି, ମଶା ମଶା ଏଗୁଡ଼ାକ ହେଉଛି, ଦେହ ମୁଣ୍ଡ ରୋଗ ହେଲାଣି। ଏ ମଶା ଏ ଡ୍ରେନ୍ ସଫା କଲେ ସିନା ଆମେ ଚଳିବୁ, କେମିତି ରହିବୁ।
ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି, ବିରତି ପରେ ଦେଖିବା ସହରର ବିକାଶ ଦିଗରେ ପୌର ପରିଷଦ କ'ଣ ସବୁ ଲକ୍ଷ୍ୟ ରଖିଛି ଏବଂ କ'ଣ ସବୁ କାମ ହାତକୁ ନେଇଛି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ବିକାଶ ପାଇଁ ପୌର ପରିଷଦ କ'ଣ ଲକ୍ଷ୍ୟ ରଖିଛି ଏବଂ କ'ଣ ସବୁ କାମ ହାତକୁ ନେଇଛି। ବାଲୁଗାଁ ରେଳ ଫାଟକ ଉପରେ ଓଭରବ୍ରିଜ୍ ଦୀର୍ଘ 5 ବର୍ଷ ହେଲାଣି ନିର୍ମାଣ ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ କାମ ସରୁନି। ଥରେ ରେଳ ଫାଟକ ବନ୍ଦ ହେଲେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଲମ୍ବା ଧାଡ଼ି ଲାଗୁଛି। ଖାଲଢିପ ରାସ୍ତାରେ ଅସରାଏ ବର୍ଷା ହେଲେ ପାଣି କାଦୁଅରେ ପଚପଚ ହୋଇଯାଉଛି। ଓଭରବ୍ରିଜ୍ କାମ ସରିଯିବା କଥା 2018 ସୁଦ୍ଧା, ଏପର୍ଯ୍ୟନ୍ତ ସେ ଆଗେଇ ପାରୁନି, ସେ ସରୁନି, ତେଣୁ ସେଠି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ବାଇପାସ୍ ରୋଡ଼ଟା, ତାର ଯେଉଁ ଓଭରବ୍ରିଜ୍ର ବାଇପାସ୍ ରୋଡ଼ଟା, ସେଇଟା ବି ହେଇପାରୁନି, ସେଇଟାକୁ ଅଣଦେଖା କରାଯାଉଛି। ସେକେଣ୍ଡ ଥିଙ୍ଗ ହେଲା ଇଲେକ୍ଟ୍ରିସିଟି, ସବୁବେଳେ ବାରମ୍ବାର ଏଠି ଲାଇନ୍ କଟୁଛି, ଆଉ ଇଲେକ୍ଟ୍ରିସିଟି ତାର ମେଣ୍ଟେନାନ୍ସ ସେକ୍ସନରେ ଠିକ୍ରେ କାମ ହୋଇପାରୁନି। ଟ୍ରାଫିକ୍ ସମସ୍ୟା ଗମ୍ଭୀର ସମସ୍ୟା ଏଠି। ଏଠାରେ ଟ୍ରାଫିକ୍ରେ ଗାଡ଼ି ମୋଟର ଯାହା ଜାମ୍ ହେଉଛି, ସେଥିସହିତ ଗାଈ ଗୋରୁ ମାନେ ରାସ୍ତାରେ ବହୁତ ଜାମ୍ କରୁଛନ୍ତି, ସେଥିରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ବି ବହୁତ ହେଉଛି, ତେଣୁ ଏହାର ସମାଧାନ ଦରକାର, ଆଉ ଟ୍ରାଫିକ୍ ଗୋଟେ ପୋଲିସ ବି ଦରକାର। ବାଲୁଗାଁ ସହରରେ ମତ୍ସ୍ୟଜୀବୀଙ୍କ ମାଛ ବ୍ୟବସାୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାର୍କେଟ କମ୍ପ୍ଲେକ୍ସ ତିଆରି କଲେ, ହେଲେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଖର୍ଚ୍ଚ ହେଇଛି, ଏପର୍ଯ୍ୟନ୍ତ ସେଇଟା ମୃତ ଅବସ୍ଥାରେ ପଡ଼ିଛି, ସେଥିରେ କୌଣସି ପ୍ରକାର କାମ ହେଉନି, କେବଳ ଆର୍ଏମ୍ସିର ଅଫିସ କାମ ହେଉଛି, ତା ଭିତରେ କୌଣସି ମତ୍ସ୍ୟଜୀବୀ ନାହିଁ କି ସାଧାରଣ ଲୋକ ନାହିଁ, କେହି ହେଲେ ଉପକାର ପାଉନାହାନ୍ତି। ଆର୍ଏମ୍ସିରେ ବିଶେଷ କରି ଅସୁବିଧା ଅଛି, ଏପର୍ଯ୍ୟନ୍ତ ସେ ଯେତିକି ଉଦ୍ଘାଟନ କଲେ ନାହିଁ, କିମ୍ବା ରାସ୍ତା ନାହିଁ, ରାସ୍ତାର ଠିକ୍ ନାହିଁ। ଏଇ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଗୋଟେ ଗାଡ଼ି ପାର୍କିଂ କଲା ଗଲାବେଳକୁ ଆଉ ଗୋଟେ ଗାଡ଼ି ଯିବା ଅସୁବିଧା ହେବ, ସେଠି ସାଇଡ଼ା ବି ଅଛି, ଇଲେକ୍ଟ୍ରିଫିକେସନ ପୁରା ନାହିଁ, ରାସ୍ତା ପୁରା କଦର୍ଯ୍ୟ। ବାଲୁଗାଁରେ ବ୍ୟବସ୍ଥା ହେଇଛି, ଆହାର କେନ୍ଦ୍ର ହେଇଛି, ଆଉ ଡ୍ରେନେଜ୍ର ସୁବିଧା ନାହିଁ, କଲ୍ୟାଣ ମଣ୍ଡପ ବ୍ୟବସ୍ଥା ହେଇଛି, ପାର୍କିଂର ବିଲକୁଲ ବ୍ୟବସ୍ଥା ନାହିଁ, ଗାଡ଼ି ମୋଟର ଏଠି ସେଠି ଥୋଉଛନ୍ତି, ଆଉ ଏଠି ଯଦି କିଛି ସରକାରୀ ଯନ୍ତ୍ରୀ ଯଦି ବ୍ୟବସ୍ଥା ଯଦି କରନ୍ତେ, ପାର୍କିଂ ଏରିଆ ଟିକେ ଯାକ ଯଦି ଉଚ୍ଚମାନର ଯଦି କରନ୍ତେ, ତେଣୁ ଗାଡ଼ି ମୋଟର ରହିବାକୁ ଟିକେ ସୁବିଧା ହେବ। ବାଲୁଗାଁ ଆସିଥିଲି, ଚିଲିକା ଦର୍ଶନ କଲି ଏବଂ ମା' ଭଗବତୀଙ୍କ ପାଖକୁ ଯାଇଥିଲି ଦର୍ଶନ କରିବା ପାଇଁ, କିନ୍ତୁ ଚିଲିକାର ଯେଉଁ ନାଁ ଶୁଣିକି ଆମେ ଆସିଥିଲୁ, ଆସି ଦେଖୁଛୁ, ଆମେ ଅପରିଷ୍କାର ଦେଖୁଛୁ, ଏବଂ ଏ ଖରାରେ ବସିବା ପାଇଁ ସେ ଖଣ୍ଡେ ରଖିନାହାନ୍ତି ଆଶ୍ରୟସ୍ଥଳୀ। ଏଠି ନିହାତି ଦେଖନ୍ତୁ, ଟ୍ୟାପ୍ ଅଛି, ପାଣି ପିଇବା ପାଇଁ ଅସୁବିଧା ଅଛି, ପାଣି ପିଇବା ପାଇଁ ଏଠି ଟ୍ୟାପ୍ ନାହିଁ, ଭଙ୍ଗାରୁଜ ଅବସ୍ଥାରେ ଅଛି, ଏବଂ ସେଥିରେ ପାଣି ମଧ୍ୟ ସଫା ହେଉଛି କି ନାହିଁ ସେଇଟା ବି ଗୋଟେ ପ୍ରକାର କ୍ୱେଶ୍ଚିନ୍ ମାର୍କ, ଆଉ ଏଠାରେ ଟଏଲେଟ୍ ନାହିଁ। ଆମର ବାଲୁଗାଁରେ ଯେତିକି ଯେଉଁ ପିଲା ଅଛନ୍ତି, ଏବେ ସବୁ ରାସନ କାର୍ଡ଼, ଆଧାର କାର୍ଡ଼ ସବୁ କିଛି କଲେଣି, ଫିର୍ ବି ଆମେ ଚାହୁଁଛୁ ଯେଉଁଠି ବାହାରେ ଯେଉଁଠି ଆମ କମ୍ୟୁନିଟି ପିଲାମାନେ 35 କିଲୋ ଲେଖେ ଚାଉଳ ପାଉଛନ୍ତି, ଅନ୍ତର୍ଦୟ ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି, ସେଇଟା ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ ବାଲୁଗାଁରେ। ଏନ୍ଇସିକୁ ଆମେ ଏହା ଦାବି କରିବାକୁ ଚାହୁଁଛୁ ଯେ ପ୍ଲିଜ୍ ଆମମାନଙ୍କୁ ଟିକେ ନଜର ପକାନ୍ତୁ, ଆମ ଉପରେ ଟିକେ ଫୋକସ୍ କରନ୍ତୁ, ଆମେ କେମିତି ଡେଭଲପ୍ କରିବୁ, କେମିତି ସମାଜର ସ୍ରୋତରେ ପହଞ୍ଚିବୁ। ସହରର ବିଭିନ୍ନ ଅସୁବିଧା ଓ ଲୋକଙ୍କ ମୌଳିକ ଅସୁବିଧାର କଥା ଶୁଣିବା ପରେ ନିଜ କାର୍ଯ୍ୟକାଳରେ କ'ଣ କରିଛନ୍ତି ସେ ସମ୍ପର୍କରେ ଆମେ ପୂର୍ବତନ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷଙ୍କୁ ଭେଟିଥିଲୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି। ବିଗତ 2013ରୁ 2018 ଭିତରେ ବିଗତ 5 ବର୍ଷ ଆମ କାଉନସିଲ୍ ପିରିୟଡ଼ ସମୟରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳରେ ସବୁଠାରୁ ଅଧିକ ବିକାଶ ଅଭିମୁଖୀ କାର୍ଯ୍ୟକ୍ରମ ହୋଇଅଛି। ସେହି ପରିପ୍ରେକ୍ଷୀରେ ବିଗତ ଦିନରେ ଆମ ଅଞ୍ଚଳରେ, ଆମ ବିଜ୍ଞାପିତ ଅଞ୍ଚଳରେ ଗୋଟେ ଭଲ କଲ୍ୟାଣୀ ମଣ୍ଡପ, ଯେଉଁଟାକି ଚିଲିଆଗୁଳି ଅବସ୍ଥିତ, ତିଆରି କରାଯାଇଛି। 96 ଲକ୍ଷ ଇନ୍ଭେଷ୍ଟମେଣ୍ଟରେ ଗୋଟେ ଭଲ ଅଡିଟୋରିୟମ୍ ହଲ୍ ହୋଇଛି, ସମସ୍ତ ଅଞ୍ଚଳକୁ କଂକ୍ରିଟ୍ ରାସ୍ତା ହୋଇଛି। ଆମର ପ୍ରିୟ ବିଧାୟକ ଯିଏ ବର୍ତ୍ତମାନ ନୂଆ ନିର୍ବାଚିତ ହୋଇ ଆସିଛନ୍ତି,
ସିଏ ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ଚିଲିକା କୂଳଠାରେ ଗୋଟେ ଭଲ ପାର୍କ ହେବ ଯାହାକି ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବାର ମୁଖ୍ୟ କେନ୍ଦ୍ର ହେବ। ନବନିର୍ବାଚିତ ବିଧାୟକ କହିଛନ୍ତି ଚିଲିକାର ଉନ୍ନତି ସାଙ୍ଗକୁ ବାଲୁଙ୍ଗା ଏନ୍ଏସିର ବିକାଶ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଚିଲିକାକୁ ଲୋକମାନେ ଆସୁଥିଲେ ସର୍ବପ୍ରଥମେ ବାଲୁଗାଁର ଚିଲିକା କୂଳକୁ ସେମାନେ ଆସୁଥିଲେ ପର୍ଯ୍ୟଟକମାନେ। ତା'ର ଯେଉଁ ଭିତ୍ତିଭୂମିର ଯେଉଁ ବିକାଶର ଆବଶ୍ୟକତା ରହିଛି ସେଠି ଗୋଟିଏ ବଡ଼ ପାର୍କ ଆମେ ନିର୍ମାଣ କରିବାକୁ ଚାହୁଁଛୁ। ମାମୁଁ ଭଣଜା ପାହାଡ଼ଠାରୁ ଆରମ୍ଭ କରି ବଡ଼କୁଳ ପର୍ଯ୍ୟନ୍ତ ଡବଲ ୱେ ଉମା ମହେଶ୍ୱରଙ୍କଠୁ ଆରମ୍ଭ କରି ଉତ୍ତରାଣୀ ପର୍ଯ୍ୟନ୍ତ ସମସ୍ତ ଦେବାଦେବୀ ପୀଠର ଉନ୍ନତିକରଣ କରାଯିବ ଏବଂ ଆମର ସବୁଠୁ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଇ ଯେଉଁଟା କାର୍ଯ୍ୟକାରୀ ହୋଇଛି ସାଳିଆରୁ ପାଣି ଆସୁଛି ସେ ତା ମାଧ୍ୟମରେ ମଧ୍ୟ ଆମେ ସମସ୍ତ ଘରକୁ 24 ଘଣ୍ଟା ପାଣି ଯୋଗାଇଦେବା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରାଯାଉଛି। ତା ସହିତ ସମସ୍ତ ସାହିକୁ କଂକ୍ରିଟ୍ ରୋଡ୍ ଏବଂ ଡ୍ରେନେଜ୍ ସିଷ୍ଟମ ତାକୁ ମଧ୍ୟ ପ୍ରସ୍ତାବ ରଖାଯାଇଛି ଏବଂ ଯୋଜନା ବୋର୍ଡରେ ମଧ୍ୟ ତାକୁ ଗୃହୀତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ରହିଛି ଏବଂ ବାଲୁଗାଁବାସୀ ଯେଉଁ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ହେବ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ପରିଷଦ ଅଞ୍ଚଳରେ ଲୋକଙ୍କୁ ପାଇଖାନା ଯୋଗାଇ ଦିଆଯାଇଛି। ପଲିଥିନ ବ୍ୟବହାରକାରୀଙ୍କଠାରୁ ଅର୍ଥତଣ୍ଡ ଆଦାୟ କରାଯାଉଛି। ପ୍ରତି ୱାର୍ଡରେ ଆମେ କମ୍ୟୁନିଟି ପାଇଖାନା କରୁଛୁ, ଗୋଷ୍ଠୀଗତ ପାଇଖାନା, ଯେଉଁଠି ଯେଉଁମାନଙ୍କର ଜାଗା ନାହିଁ ସେମାନେ କମ୍ୟୁନିଟି ପାଇଖାନା ବ୍ୟବହାର କରିପାରିବେ। ଏବଂ 3 ଗୋଟି ଆମର ବଡ଼ ଟାଇପ୍ର କରାଯାଇଛି, ଯାହା ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ ପବ୍ଲିକ ଟଏଲେଟ୍ 3 କରାଯାଇଛି, ଯାହା କାର୍ଯ୍ୟକ୍ଷମ ଅଛି। ବସ୍ ଷ୍ଟାଣ୍ଡ ଚିଲିଆକୁଳରେ ଏବଂ ଗାନ୍ଧୀଛକଠାରେ ଆମର ଇନ୍ଦିରା ମାର୍କେଟରେ ଏଭଳି ଆମେ ପାଇଖାନା କରିଛୁ ଏବଂ ପ୍ରତି ୱାର୍ଡରେ ଆହୁରି 6 କରିବା ପାଇଁ ଆମେ ଟେଣ୍ଡର ଦେଇଛୁ। ଏବଂ ପଲିଥିନ୍ କି ବ୍ୟାନ୍ କରି ଆମେ 8,000 ଅଧିକ ଜୋରିମାନା ଆଦାୟ କରିଛୁ ଏବଂ ପର୍ଯ୍ୟାୟକ୍ରମେ ପ୍ରତି ସପ୍ତାହରେ ଆମେ ସ୍କ୍ୱାଡ୍ ସହିତ ପଲିଥିନ୍ କି ବ୍ୟାନ୍ ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ। ବାଲୁଗାଁ ବିଜ୍ଞାପିତ ଅଞ୍ଚଳରେ କ'ଣ ରହିଥିଲା ସମସ୍ୟା ଏବଂ କ'ଣ ହେଇଛି ସୁବିଧା ସେ ବିଷୟରେ ଆମେ ଆଲୋଚନା କରିଥିଲେ ନେତାଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ସହିତ। ଆଉ ସେମାନଙ୍କ ମୁହଁରୁ ଯାହା ସୁବିଧା ଅସୁବିଧା ବିଷୟରେ ଆମେ ପରଖିଥିଲା ଆମ କ୍ୟାମେରା ଟିମ୍, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜି ଆସିକି ପହଞ୍ଚିଛି ଆମେ ବାଲୁଗାଁର ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ପରିସର ମଧ୍ୟରେ। ଆଉ ପଚାରି ବୁଝିବା କାର୍ଯ୍ୟାଳୟରେ କ'ଣ ସବୁ ସୁବିଧା କରାହେଇଛି ବାଲୁଗାଁ ଏନ୍ଏସି ପାଇଁ ଏବଂ କ'ଣ ବ୍ୟବସ୍ଥା ହେବ ଆଗତ ଦିନ ପାଇଁ। ପ୍ରତି ୱାର୍ଡରେ ଅଡିଟୋରିୟମ ଅଛି, ଆହାର ସେଣ୍ଟର ମଧ୍ୟ ଖୋଲାହେଇଛି, ଚିଲିକା କୂଳରେ ପାର୍କ ମଧ୍ୟ ଯଦିଓ ସମ୍ପୂର୍ଣ୍ଣ ଠିକ୍ ନାହିଁ ହେଇଥିଲା ଆଗରୁ, ତାକୁ ଆମେ ଉଦ୍ଧାର କରିବା ପାଇଁ ଆମେ ଯୋଜନାରେ ଅଛୁ। ଆଉ ରାସ୍ତାଘାଟ ତ ପ୍ରତି ପକ୍କା ହେଇଛି, ଆଉ ପ୍ରତି ୱାର୍ଡରେ ଆମେ ଲାଇଟ୍ ଦେଇଛୁ ଏବଂ ଖୁବ୍ ଶୀଘ୍ର ସବୁ ଘରକୁ କେମିତି ପାଣି ଯୋଗାଣ କରାଯିବ ତାର ମଧ୍ୟ ଆମକୁ ବ୍ୟବସ୍ଥା କରାହେଇଛି। ଲୋକମାନଙ୍କର କିଛି ଅଭିଯୋଗ ରହୁଛି ଯେ କିଛି କିଛି ୱାର୍ଡରେ ଯେ ବର୍ଷ ତମାମ ପାଣି ଜମି ରହୁଛି, ଯେଉଁ ପାଣିର ଯୋଗୁଁ ଲୋକମାନେ ରାସ୍ତାରେ ଯିବା ଆସିବା ପାଇଁ ନାନା ସମସ୍ୟା ହେଉଛି। ଡ୍ରେନେଜ୍ ବ୍ୟବସ୍ଥା ହୁଏତ ଏଠି ମାନେ ଠିକ୍ରେ ନଥିବ ବୋଲି ଲୋକମାନେ ଅନୁଭବ କରୁଛନ୍ତି, ତ ତା ଉପରେ ନା ଏଇଟା ସତ୍ୟ ଯେ ଏଇଟା ଡ୍ରେନେଜ୍ ସିଷ୍ଟମ ଏଠି କାହିଁକି ହେଇନି ଯୋଜନା କରି ପ୍ଲାନିଂ ଠିକ୍ ଭାବରେ ପ୍ଲାନିଂ ଆମର ହେଇପାରୁନି। ତାପରେ ଏ ଯେଉଁ ଆର ଟେଲ୍ ଏଣ୍ଡ ଯେଉଁଟା ଅଛି ଆମେ ପକାଉଛୁ, ସେଥିପାଇଁ ବହୁତ ଟଙ୍କା ଦରକାର। ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ କଲେ ଯାଇକି ଆମେ ଚିଲିକାରେ ଯେଉଁ ପକାଇ ପାରିବୁ ସେଥିପାଇଁ ବହୁତ ଟଙ୍କା ଦରକାର। ସେଥିପାଇଁ ଆମେ ଯୋଜନାରେ ଅଛୁ ଏବଂ ମାନ୍ୟବର ବିଧାୟକଙ୍କୁ ଏହା ଆଲୋଚନା କରିଛୁ, ଖୁବ୍ ଶୀଘ୍ର ଏଇଟା ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରାଯାଇ ସେ କେମିତି ଡ୍ରେନେଜ୍ ପାଣି ସିଷ୍ଟମ ଭଲ ଭାବରେ କରାଯିବ ସେଥିପାଇଁ ଆମେ ଯୋଜନାରେ ଅଛୁ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଯେଉଁ ତାଙ୍କ ବକ୍ତବ୍ୟରେ ଆମେ ଯାହା ଅନୁମାନ କରୁଥିଲେ, ନିଶ୍ଚିତ ଭାବରେ ବାଲୁଗାଁ ଯେତିକି ପ୍ରଗତି ପଥରେ ଆଗେଇବା କଥା ନିଶ୍ଚିତ ଭାବରେ ଆଗେଇଛି ଏବଂ କିଛି କିଛି ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁ ଅର୍ଥ ବାଜକ ସାଜିଲେ ମଧ୍ୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଲୁଗାଁକୁ ସହର ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଆଶା ବ୍ୟକ୍ତ କରୁଛୁ। ବାଲୁଗାଁ ଏନ୍ଏସ୍ସି ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି। ଆପଣମାନେ ଦେଖୁଥିଲେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।